ଅଣ୍ଡଟା ଅଛି ଗାଈ ନୁହଁ ତତେ ମାରିବେ ଖେଳେ ତାଙ୍କ ସେ ସବୁ ଜୀବନ୍ତୁ ତାର ସାଙ୍ଗ ଗୋଡ଼େଇ ଗୋଡ଼େଇ ତାଙ୍କ ଏରିଆ ପାର କରିଦେଲେ ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ଆ ବାବା ପଳେଇଆ ଆ ଯିବା ବୋକିକି ତାକୁ ଦୌଡ଼ି ଦଉଛି ତୁ ଯା ଦେଖ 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 ବାଉଙ୍ଗାକୁ ଦେଖ ଟୋନି ଏଇଟା ଶୋଇଥିଲା ତାକୁ ଟିକେ ସକାଳୁ ଦେଖିବ ସେ କିନ୍ତୁ ସକାଳୁ ଦୁଷ୍ଟ ହବନି ଆସିବାକୁ ହେଲା କାହିଁକି ନା ସେ ସକାଳୁ ଶୋଇଥାଏ ସେ ଜାଣିଛି ଖୋଲା ହବନି ନା ଏଇଠି ବନ୍ଧା ହେଇଥାଏ ତୁ କାହିଁ ଯାଇଛି ତା ପାଖକୁ ଆ ପଳିଆ ଆ ପଳିଆ ଏଇଠି ଦେଖନ୍ତୁ କେତେ ବଡ଼ ଆକ୍ୱାରିୟମ୍ଟା ଅଛି ଏଇଠି ବହୁତ ସାରା ମାଛ ବି ଅଛନ୍ତି ଏଠି ଗୁଡ୍ ମର୍ଣ୍ଣିଙ୍ଗ ଫ୍ରେଣ୍ଡସ୍ କେମିତି ଅଛନ୍ତି ଭଲ ଅଛନ୍ତି ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ ଯେମିତି ଥିବେ ମା ତାରିଣୀଙ୍କ ଦେହରୁ ବହୁତ ଭଲରେ ଥିବେ ଫାଇନାଲି ଦୁଇ ଦିନ ପରେ ଆଜି ଟିକେ ୱେଦର ଟିକେ ଭଲ ବାହାରକୁ ବାହାର କରିଦେଲି ପାଗଳମାନଙ୍କୁ ଆଜି ଏଠି ଥାଅ ଥାଅ ଖାଇବ ଭୋକ ହେଲାଣି ମୁଁ ବାହାର କରିଦେଲି ସମସ୍ତଙ୍କୁ ଚାଲନ୍ତୁ ଖାଇବାକୁ ଦେଇଦେବା ଆଙ୍କ ପାଇଁ କକ୍ଟେଲ୍ ଯେଉଁ ଦୁଇଟା ଆସିଥିଲେ ଟିକେ ବାଡ଼ିଆ ପିଟା ହେଉଥିଲେ ଟିକେ ଶାନ୍ତ ହେଲେଣି ମରାମରି ହେଉଛୁ ଆଉ ଖାଇବ କିରେ ଆଉ ମରାମରି ହେବନି ହଁ ଯେମିତି ଅଛ ସେମିତି ରହିବ ମରାମରି ହେବନି ଉଡ଼ିଯିବ ରେ ଉଡ଼ିଯିବ ରେ ଚାଲ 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 ନିଅ ଖାଇଦିଅ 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 ନେ ଆ ଏଠି ଖାଇଦିଅ ଖାଇଦିଅ ଟିକେ ଦୁଇ ଦିନ ପରେ ତାଙ୍କ ଷ୍ଟେବୁଲ୍ ହେଲା ଆଉ ମାରୁନି ସେ ତାକୁ ଏତେ ମାରୁଥିଲା ଆଉ ମାରୁନି ଯାହା ହଉ ମାରିବନି ତାକୁ ହଁ ସେ ଦୁଇ ଜଣ ବି ତମ ସାଙ୍ଗ ମକା ଦଉଥିଲେ ସେମାନଙ୍କୁ ଯେ ମୋ ହାତରୁ ଛଡ଼େଇ ନେଇଗଲା ଦେଖି ଦବୁ ମୋତେ ଖାଇ ଏ ପୁରା ଖାଇଦେଲା ଏଇଟା ନବୁ ତୁ ନବୁ ନେ ନେଇଯା ଟିକେ ଟିକେ ଖା ପୁରାଟା ତତେ କହିଲେ ନେବାକୁ ଦେଖ ନେଇକି ପଳେଇଲା ଭିତରକୁ ପାଳୁଙ୍ଗି ପୁରାଟା ନେଇଗଲା ତାଙ୍କ ଏମାନଙ୍କ ପାଇଁ ଆଣିଥିଲି ସେ ନେଇଗଲା ତମେମାନେ ଖାଇବ ତମକୁ ଦେଇଦେଲି ଆଙ୍କୁ ବି ଦେଇଦେଲି ମକା ଖାଇଦିଅ ମକା ଖାଇଦିଅ ମକା ଖାଇଦିଅ କେତେ ସୁନ୍ଦର ଖାଉଛନ୍ତି ଦେଖନ୍ତୁ ମକା ଖାଇବାକୁ ବ୍ରଜେଶ ମାନେ ବହୁତ ଭଲ ପାଆନ୍ତି ଆକ୍ଚୁଆଲି ଖୋଳାଖୋଳି କାମ ଆମର ଷ୍ଟାର୍ଟ ହେଇଯାଇଛି ଆଜି ଫାର୍ମର ଅଜା ଖୋଳାଉଛି କେତେଟା ହେଲାଣି ଏତେ ବଡ଼ ବଡ଼ ଖୋଳିବାକୁ ପଡ଼ୁଛି ଏଗୁଡ଼ାକ ଏତେ ବଡ଼ ବଡ଼ ଖୋଳିବାକୁ ପଡ଼ୁଛି ହଁ ହଁ ଠିକ୍ ଠିକ୍ ଚାଲିଛି ହଁ ଏଇଟା ଠିକ୍ ହବ ଏତିକି ଏତିକି ଠିକ୍ ହବନି ବା ଏଇଟା ଠିକ୍ ଅଛି ଠିକ୍ ଅଛି ହଁ କଂକ୍ରିଟ୍ ହବ ନା ଫାଷ୍ଟ କଂକ୍ରିଟ୍ ହବ ତାପରେ ଯାଇ ହବ ନା ହଁ ପରା ଆଠ ଫୁଟ୍ରେ ଦେଇଛ ହଁ ଆଠ ଫୁଟ୍ ହିଁ ଠିକ୍ ହବ ଆଠ ଫୁଟ୍ ନହେଲେ ସେଇଟା ତଳକୁ ନଇଁ ଯିବ ନା ଆଠ ଫୁଟ୍ଟା ଠିକ୍ ହବ ସେଇପଟେ ପଳେଇ ଆସିଲାଣି ଏତିକ କାମ ବି ସରିଯାଇଛି ଆକ୍ଚୁଆଲି ଏଇପଟରୁ ପୁରା ମୁଣ୍ଡରୁ ଖୋଳା ହେଇ ହେଇ ଏପଟେ ସବୁ ଖୋଳା ହେଇ ହେଇ ସେଇପଟ ଘରର ପଛପଟ ବୁଲିକି ସେଇ ଯାଏ ଚାଲିଛି ଏବେ ଖୋଳା ଚାଲିବ ତାପରେ କାଲି ଖୁଣ୍ଟ ଆସିବ ଖୁଣ୍ଟ ବି ବୁଝି ଚାଲିଛି ବଗେରା ବଗେରା କିନ୍ତୁ ଖୋଳା ଯେହେତୁ ହେଇ ପଡ଼ୁଥିଲା ବର୍ଷା ହଉଥିଲା ଆଜି ୱେଦର ଟିକେ ଫାଙ୍କା ଏଇ ପାହାଡ଼ଟା ସିନେରୀ ମୁଁ ଦେଖିବାକୁ ଚାହୁଁଥିଲି ଘର ପାଖରେ ହେଇ ଦେଖ ପାହାଡ଼ ପୁରା ଚାରିପାଖଟା ପାହାଡ଼ ଏଇଟା ତାର ଏ ପୁରା ଭ୍ୟୁଟା ଦେଖିବାକୁ ଚାହିଁବି ଏପଟେ ପିଟୁ ଏଇଠି ଅଛି ଆଉ କିଛି ଦିନ ବେଟା ପୁରା ବାଉଣ୍ଡରୀ ହେବ ପଳେଇ ଆସିବା ଆମେ ଏଠି ହେଲା ସବୁଦିନ ପାଇଁ ତାଙ୍କ ପାଇଁ ଘର ସାଇଡ଼୍ରେ ସବୁ ଘର କରିଦେବା ଛୋଟ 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 ପିଟୁର ଗୋଟେ ଘର ହବ ଆଙ୍କର ଘର ହବ ତାଙ୍କର ଘର ହବ ସମସ୍ତଙ୍କର ଘର ହବ କାମ ଚାଲିଛି ଷ୍ଟାର୍ଟ ହେଇଗଲାଣି ଆସିଛୁ କାମ ଜଲ୍ଦି ଜଲ୍ଦି ହେଇଯିବ ଯଦି ୱେଦର ସପୋର୍ଟ କରେ ଜଲ୍ଦି ଜଲ୍ଦି ସାରିଦେବା କେତେ ଗାଈ ଗୋରୁ ସେଠି ବସିଛନ୍ତି ପିଟୁ ଯିବୁ କିରେ ସେଠି ଷଣ୍ଡ ଅଛି ତାଙ୍କ ପାଖକୁ ଯିବୁ କ'ଣ ଟିକେ ପିଟୁ ଏଇ ତୁ ଟିକେ ଖୋଳିଦେ ଯାହା ଟିକେ ହେଲ୍ପ କରି ତମେ ଖୋଳିଦେ ଅନୁ ଏଇଠି ଆମର ଖୋଳା ଚାଲିଛି ଏ ପାଖରେ ଦେଖନ୍ତୁ କେତେ ଷଣ୍ଡ ଗାଈ ଅଛନ୍ତି ପିଟୁ ଯିବ ତାଙ୍କ ସାଥିରେ ନା ଗୋଡ଼େଇବ ତାଙ୍କୁ ଖେଳିବ ପିଟୁ ମାରିବ ଷଣ୍ଡଟା ପଳେଇଆ ତା ପାଖକୁ ଯାଆନି ରେ ସେ ବହୁତ ମାରିବ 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 ପଳେଇଆ ପିଟୁ ଯାଆନି ମୁଁ ଯାଉ ଦେଖ ବାଳୁଙ୍ଗା ତାଙ୍କ ପାଖକୁ ଗଲା ମୁଁ କେମିତି ଡାକିବ ପଳେଇଆ ଆ ପଳେଇଆ ମାରିବେ ତତେ ମାରିବେ ମାରିବେ ପିଟୁ ଷଣ୍ଡଟା ଅଛି ଗାଈ ନୁହଁ ତତେ ମାରିବେ ଖେଳେ ତାଙ୍କ ସେ ସବୁ ଜୀବନ୍ତୁ ତାର ସାଙ୍ଗ ମାରିବ ତତେ ପିଟୁ ମାରିବ ପରା ବାବା ପଳେଇଆ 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 ମାରିବ ଷଣ୍ଡ ସାଥିରେ ବି ଡରୁନୁ ଖେଳୁଛୁ ପାଗଳ ବାବା ମାରିବ ସିଏ ସାଙ୍ଗ ହେଇଗଲା ତାଙ୍କ ସାଥିରେ ବାବୁର ଆମ ଖେଳ ଷ୍ଟାର୍ଟ ହେଇଗଲା ଆଉ ଛାଡ଼ିବନି ଖେଳିବ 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 ତାଙ୍କୁ ପୁରା ଥକେଇ ଦେବ ସେ ଗାଈ ଗୁଡ଼ାକୁ ତାପରେ ଯାଇକି ଆସିବ ଗୋଡ଼େଇ ଗୋଡ଼େଇ ତାଙ୍କ ଏରିଆ ପାର କରିଦେଲେ ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ଆ ବାବା ପଳେଇଆ ଆ ଯିବା ଦେଖ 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 ବାଉଙ୍ଗାକୁ ଦେଖ କେତେ ଜୋରସେ ରାଗୁଛି ତମକୁ ଆ ପଳେଇଆ ସେତିକି ଥାଉ ସେତିକି ଥାଉ ଆ ପଳେଇଆ ଆ ପଳେଇଆ ଆ ପଳେଇଆ ଆ ବାବା ପଳେଇଆ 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 ଆ ପଳେଇଆ ଏଇ ଦୂରରୁ ଦେଖିବାକୁ ଚାହିଁବି ସେ ଫାର୍ମଟା ମୋର ସେଇ ଜାଗାରେ ଏଇ ପାହାଡ଼ର ଏ ସବୁ ପାହାଡ଼ ଏ ଦେଖ କେତେ ସାରା ପାହାଡ଼ ଅଛି ଏମିତି ଲାଗିକି ନୂଆ ନୂଆ ଘର ଅଛି ସେଇଟା ମୋର ଫାର୍ମ ଫାଇନାଲି ଆଜିଠୁ କାମ ଷ୍ଟାର୍ଟ ହେଲା କାଲିଠୁ ଧୀରେ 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 ଆଗକୁ ଯିବା
ଥକିଗଲୁ? ଥକିଏ କହିଥିଲା ତତେ ଯିବାକୁ ଏତେ ଦୂର, ଯେ ଥକି ଯାଉଛୁ ଆପଣ ଗୋଟେ ଥକିଗଲା ବାବୁ, ଥକିଗଲା। ଚାଲ ଯିବା, ଚାଲ କାମ କରିଥାନ୍ତୁ, ଆମେ ଚାଲିଲୁ। ହଁ ଲାଗିବ ଆଉ ଦିନଟା, କାଲି କାଲି ଆଜି କାଇଁ ଏକାଥରେ କରିବେ, କରନ୍ତୁ ଧୀରେ ଧୀରେ। ହଁ ଚାଲୁ ଧୀରେ ଧୀରେ। ପାଣି ଫାଣି ଅଛି? ହଁ ହଉ ଚାଲ, ଥକିଗଲୁ, ଚାଲ ପଳେ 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 ପଳେ, ଚାଲ ଚାଲ କାମ ଚାଲିଥାଉ। ଖରା ବି ଜୋର ହେଲାଣି ଆଜି, କାମ ଚାଲିଥାଉ। ଆସିବା ସେକେଣ୍ଡ ହାଫ୍ରେ ଦେଖିବା କେତେ କାମ ହେଲା କେବେ। ଚାଲ କେତେ ଖାଇବୁ? ଆଉ ଥକିଗଲାଣି ଆକ୍ଚୁଆଲି, ପେଟ ଥକିଗଲାଣି, ଗୋଟେ ଆଇସ୍କ୍ରିମ୍ ଖାଇବୁ। ଖାଇବୁ ନା ନାଇଁ ଧରିବୁ? ତମକୁ କିଛି କିଏ ନେବ, କିଏ ଖାଇବ? ଘରେ ଖାଇବୁ, ଚାଲ ଘରେ, ଚାଲ ଘରେ ଖାଇବା ହେଲା। ଡରନ୍ତୁ ଡରନ୍ତୁ, ସିଏ ବି ଆମ ଘରର ମେମ୍ବର ପରା, ସେ ଡରନ୍ତୁନି। ତାପରେ ଆଇସ୍କ୍ରିମ୍ କିଣା ହେଲା, ଘରେ ଖାଇବ। ଆମେ ଫେରୁଛୁ ନା, ବଳଦକୁ ଗୋଡ଼େ ଗୋଡ଼େ, ଷଣ୍ଢକୁ ଗୋଡ଼େ ଗୋଡ଼େ ଥକିବେ। ଚାଲ ଉପରୁ, ଚାଲ ଚାଲ ଭିତରୁ, ଚାଲ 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 ଭିତରୁ, ଉପରୁ ଉପରୁ ପଳା, ଉପରୁ ପଳା, ଚାଲ ଉପରକୁ, ଚାଲ। ଏଠି ବସା କରିଛି ଏ ଉପରେ, ଘର ଉପରେ ବୁଲବୁଲ ଚଢ଼େଇ, ବୁଲବୁଲ ଚଢ଼ିଛୁ ନାଇଁ, ସେ ଏଇଟା ଏଇଟା ବସା କରିଛି, ଉଡ଼ିଗଲା ଛୋଟିଆ ଘର। ଆମ ଘରର ଠିକ୍ ଘରର ତଳେ, ଘରର ତଳେ ଏଇ ଛୋଟିଆ ବସାଟି କରିଛି, ସିଆଡ଼େ ଉଡ଼ିଗଲା। ପାଣି ପିଉ, ଥକିଗଲା, ପାଣି ପିଉ ବୋଲି ଆପେ ଯାଇକି ଛିଡ଼ା ହେଇଯାଇଛି। ଦେଖ ପାଣି ମାରିବି, ତାପରେ ଯାଇ ପିଇବ। ତୁ ଏତେ ଗୋଡ଼ଉଥିଲୁ କ'ଣ ପାଇଁ, ଖରାରେ ଥକିଲୁ କ'ଣ ପାଇଁ, ପାଣି ମୁଁ ଦେବି। ଦେଖ ପାଣି ପିଇବ, ଶେଷ କରୁଛି ନା, ପାଣି ପିଇବ ତାର। କେମିତି ଆଇସ୍କ୍ରିମ୍ ଖାଇବ? ଖାଇଥିସ ନାଇଁ, ପୁରାଟେ ନେଇଯା, ପୁରାଟେ ନେଇଯା, ଥଣ୍ଡା ଲାଗୁଛି। ସ୍କୁଲରେ ଆସିଲେ ସ୍କୁଲ ବସ୍ ଛାଡ଼ିକି ଗଲା। ହାଏ, କିଏ ଆସୁଛି ଦୌଡ଼ିକି, କିଏ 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 ହେଲା? ଚାଲ ଭାଇ କାଇଁ, ଦେଖ ସେ ଜାଣିପାରୁଛି, ମୁଁ ତାକୁ କହିନି ଘରୁ ବାହାରିଲା। ଭାଇ କାଇଁ, ଭାଇ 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 କାଇଁ, ଏଇଟା ଏଇଟା ଭାଇ, ଚାଲ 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 ଆଣିଯା। ଦେଖ ଖୁସି ହେଇଗଲା, ତା ଭାଇକୁ ଦେଖି ଖୁସି ହେଇଗଲା। ଆଉ ତୁ ଆଣିବୁନୁ ଭାଇକିଟା, ନେଇଯା, ସେ ଖରାରେ ଆସିଛି ପରା। ଦେଖ ଗେଲ କରିଦ, ଖୁସି ହେଇଯିବ, ଚାଲ ଚାଲ ଚାଲ। ମାନେ ଦେଖନ୍ତୁ, ଏଇଟା ଦୁଇ ଦିନ ହେଲା ଇନା ପର୍ଯ୍ୟନ୍ତ ଫୁଟିଲାନି, କ'ଣ କରିବି, ରାତି ଗୋଟେ ବେଳେ ଉଠିକି ଦେଖିବା ପଡ଼ୁଛି ସବୁଦିନ। ଦେଖିବା ଆମ ରାବିଟ ମାନେ କ'ଣ କରୁଛନ୍ତି। ତମକୁ ସେ ମାରିବା ବନ୍ଦ କଲା? ଦେଖନ୍ତୁ ସାଙ୍ଗମାନେ, କେତେ ବର୍ଷ ଖରା ହେଉଛି, ସବୁ ଚଢ଼େଇ ଗୁଡ଼ାକୁ ତ ଏଇଠି ଅଣା ହେଇଛି। ଦେଖନ୍ତୁ ପିଟୁକୁ, ଗୋଟେ ଆଇସ୍କ୍ରିମ୍ ଖାଇସାରିଲା ପରେ ଏଇଠି ମକାଟାକୁ ଧରିକି ବସିଛି ନା, ଜାଣିଛୁ ନା, ଷଣ୍ଢକୁ ଗୋଡ଼େଇ ଗୋଡ଼େ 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 ପାଗଳ ହେଇଯାଇଛି ପୁରା। ଜାଣିଛୁ କେତେ ଷଣ୍ଢକୁ ଗୋଡ଼େଇଛି, କେତେ ଗୋଡ଼େଇଥିଲା, ଯାଇଥିଲା ଜାଗାକୁ ହେଲା, ନ୍ୟୁ ଫାର୍ମକୁ ଯାଇଥିଲା, ଗୋଡ଼େଇ ଗୋଡ଼େ ଷଣ୍ଢକୁ ଆସିକି ଆଇସ୍କ୍ରିମ୍ ଖାଇକି ଶୋଇଛି। ଦେଖ ଫାଇନାଲି ସେମାନେ ବସିଲେ ଉପରେ, ଟିକେ ଭଲ ବି ଦେଖାଗଲେ, ଏତେ ଜୋର। ଆଉ ମାରୁନାହାନ୍ତି? ଆଉ ମାରୁନାହାନ୍ତି ତମକୁ? ଠିକ୍ ଅଛ, ଏବେ ଯାଉ, ଠିକ ରେଡ୍ ଆସିଛି ତାକି, ତାଙ୍କ ରେଡ୍ ଆଖି ଯାଉ। ଦୁଇ ଦିନ ତିନି ଦିନ ପରେ ମାରିବାଟାକୁ ଟିକେ ବନ୍ଦ କଲା ତାଙ୍କର, ନହେଲେ ବହୁତ ମାରୁଥିଲା। ବାହାରକୁ ଖୋଲା ହେଲା ତ, ବାହାରକୁ ଚାଲିଲା ଆମର ହିରୋ। ଆସ ଆସ ଆସ, ପଳେଇ ଆସ ପଳେଇ ଆସ ପଳେଇ ଆସ, ଆ ଉଡ଼ାନି ଉଡ଼ାନି, ଅଳ୍ପ ପକା ଖାଇବ, ଆସିବ କିରେ ଖାଇବ। ଏଇଟା ତାଙ୍କ ଘର, ଏଇଠି ତାଙ୍କ ଖରା କମ୍ ହେଉଛି, ସେଇଥିପାଇଁ ସେ ଭିତରେ ନୁଚି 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 ସେଇ ଭିତରେ ହିଁ ସବୁବେଳେ ବସୁଛନ୍ତି, ଆରାମସେ ବିନ୍ଦାସ ଖାଇ ପିଇକି ଯାଉଛନ୍ତି। ଆଜି ଫୁଲଟା ଫୁଟିବ ନା ବେଟା, ଦେଖିବା ଦେଖିବା ଦେଖିଲୁ, ଆଜି ଫୁଟିବ ନା କାଲି ଫୁଟିବ, ଦେଖିବା ଆଜି ଫୁଟିବ, ଯଦି ନ ଫୁଟେ ଆଜି। ହଁ ହାତ ଲଗାନ୍ତିନି ହାତ ଲଗାନ୍ତିନି ହାତ ଲଗାନ୍ତିନି ହାତ ଲଗାନ୍ତିନି, ଠାକୁରଙ୍କ ଫୁଟ ପୁରା। ହଁ ଏଇଟା ଆଜି ଫୁଟିବ, ଆଜି ଫୁଟିବ ନା, ଠିକ ହଁ ଏଇଟା ଆଜି ଫୁଟିବ। ବ୍ରହ୍ମକମଳ କୁହନ୍ତି କେତେବେଳେ ଫୁଟେ ଦେଖାଯାଏନି, ଆମେ ତ ଡେଲି ଡେଲି ଦେଖୁଛୁ, ଆମେ ତ ଆମକୁ ତ ନିଦ ହିଁ ହେବନି ନ ଦେଖିଲେ। ସମସ୍ତେ କୁହନ୍ତି ବ୍ରହ୍ମକମଳ ଫୁଲ କେତେବେଳେ ଫୁଟେ, କେତେବେଳେ କ'ଣ ଝରିଯାଏ, କେହି ଦେଖିପାରନ୍ତିନି, ଆମେ ତ ଡେଲି ଦେଖୁଛୁ, ଆମ ଆଖି ସାମ୍ନାରେ ଅଛୁ, ଆମେ ଡେଲି ଦେଖୁ, ଆମେ କ'ଣ କରିବୁ, ଏବେ ହ୍ୟୁଜ୍। ଆ ଚାରିଟା ବେଳ ହେଲେ ଆମେ ଆକ୍ଚୁଆଲି ଖାଇବା ପକାଉ, ଚାରିଟା ବେଳ ହେଲେ ଏମିତି ସମସ୍ତେ ପଳେଇ ଆସିବେ, ବହୁତ ସାରା କୁଆଡ଼ୁ କୁଆଡ଼ୁ ଥିବେ, ଏ ଯେତେ ଯୁଆଡ଼େ ଯିଏ। ଉଡ଼ନି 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 ଉଡ଼ନି, ଏ ହ୍ୱାଇଟ୍ କଲର୍ଟା ସବୁଦିନେ ଆସେ, ଏଇଟାକୁ ବଢ଼ିଆ ହେଇଛି ଏଇଟା ଏଇଟା ଏଇଟା। ଆ ଡରେ ନା ପଳେଇବା ତଳୁ, ଖାଲି ଆସିଲୁ ଯେ, ତୁ ଆସିଲେ ସେମାନଙ୍କ ଉଡ଼ିଯିବ ସବୁ, ପୁରା ସବୁ ଉଡ଼ିଯିବ, ତୁ ସେଠି ସିଟ୍ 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 ସିଟ୍, ହଁ ସିଟ୍ ଥା। ଆକ୍ଚୁଆଲି ପାରା ଗୁଡ଼ା ଖାଇବାକୁ ଦିଆହେଉଛି ତ, ଏଇଟା ଆସିଲା ମାନେ ଇଆକୁ ଉଡ଼େଇଦେବ, ସମସ୍ତଙ୍କୁ ଉଡ଼େଇଦେବ, ସେ କୁଆଡ଼ୁ କୁଆଡ଼ୁ କେତେ ସାରା, ଏତେ ଆସିଲେଣି, ଆହୁରି ବି ଅଛନ୍ତି ସେଇଠି, ବହୁତ ସାରା ଆସିବେ। ଉଡ଼ିଗଲା, ତୁ ଯିବୁ ବୋଲି କହିଲେ ଉଡ଼ିଗଲା, ଦେଖିଲା ତୁ, ତୁ କିଛି ବି କୁଳୁକୁ ନୁହଁ, ଦେଖ ତୋ ହ୍ୱାଇଟ୍ଟାକୁ ଦେଖ ତ କୁଆଡ଼େ ଗଲା, ତୁ ହ୍ୱାଇଟ୍ କୁଆଡ଼େ ଗଲା ଏଟା। ନାଇଁ ନାଇଁ ଡରାନି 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 ଡରାନି, ସେମାନେ ଖାଆନ୍ତୁ ଖାଆନ୍ତୁ ବିଛୁରା, ଯେମିତି ବାହାରୁଛନ୍ତି ରାବିଟ୍ ତା ଘର ଭିତରେ ପଶିଗଲା ଏଠି ଖାଇବାକୁ। ଦେଖ ଏଠି
सांग मैंने आज तो टाइम हो गला काली देखा हम आउ गोटे भिडियो किसी नुआ टपिक किसी नुआ पेट्स मान सहित से विदाय दिंतु जदि मो चेल जब आपको भल लगी दिल से तो सब्सक्राइब करदे लाइक एंड सेयार करदे मो चेल को आरु मो तरफ समस्त को बाय बाय।